ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଏସ୍ଆର୍ ଷ୍ଟଡି ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ରିହାବିଲେସନ୍ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ କଟକ ଡିଷ୍ଟ୍ରିକ୍ଟ ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଏଥିନିମନ୍ତେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ରିହାବିଲେସନ୍ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ କଟକ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 16 ମାର୍ଚ୍ଚ 2020 ନୋଟିସ୍ଟି ରିଲିଜ୍ ହୋଇଥିଲା, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଏବେ ଚାଲନ୍ତୁ କଥା ହେବା କେଉଁଥିରେ କେତେ ସଂଖ୍ୟକ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଅଡ଼ିଟ୍ ଅଫିସର ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କେବଳ ଅନ୍ରିଜର୍ଭ କାଟାଗୋରିର ପିଲାମାନେ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଯଦି 35 ବର୍ଷ ମଧ୍ୟରେ ଆପଣମାନଙ୍କୁ ହୋଇଥିବ ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ସମୁଦାୟ 5 କୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନେ କାଟାଗୋରି ୱାଇଜ୍ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 30 ବର୍ଷ ମଧ୍ୟରେ ହୋଇଥିଲେ ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଫିଜିଓଥେରାପିଷ୍ଟ ପାଇଁ ଆପଣମାନଙ୍କର 2 କୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଯଦି 30 ବର୍ଷ ମଧ୍ୟରେ ଆପଣମାନଙ୍କର ମିନିମମ୍ ଏଜ୍ ହୋଇଥିବ ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା'ପରେ ଦେଖନ୍ତୁ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ସମାନ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ହଷ୍ଟେଲ୍ ୱାର୍ଡ଼େନ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣମାନଙ୍କର ଯଦି 40 ବର୍ଷ ମଧ୍ୟରେ ହୋଇଥିବ ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା'ପରେ ଦେଖନ୍ତୁ, ଆପଣମାନଙ୍କର ଫିଜିଓଥେରାପିଷ୍ଟ କିମ୍ବା ଅର୍ଥିଷ୍ଟ ପାଇଁ ଆପଣମାନଙ୍କର ଗ୍ରେଡ଼୍ 2ରେ ସମୁଦାୟ 9 କୋଟି ପଦବୀ ରହିଛି, ଯଦି ଆପଣମାନଙ୍କର ଏଜ୍ ଲିମିଟ୍ 30 ବର୍ଷ ମଧ୍ୟରେ ହୋଇଥିବ ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସମୁଦାୟ 2 କୋଟି ପଦବୀ ରହିଛି, ଯେଉଁଥିରେ କି ଏଜ୍ ଲିମିଟ୍ ଆପଣମାନଙ୍କର 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତ ଅଧିକ ଜାଣିବା ପାଇଁ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଯଦି ଆପଣମାନେ ଅଡ଼ିଟ୍ ଅଫିସର ପାଇଁ ଆବେଦନ କରୁଛନ୍ତି, ଯଦି ଆପଣମାନଙ୍କର ବିକମ୍ କ୍ୱାଲିଫିକେସନ୍ ଅଛି, ତା ସହିତ ଆପଣମାନଙ୍କର 10 ବର୍ଷର ମଧ୍ୟ ଏକ୍ସପିରିଏନ୍ସ ଅଛି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର BSc ନର୍ସିଂ କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା'ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫିଜିଓଥେରାପିଷ୍ଟ ପାଇଁ, ଯଦି ଆପଣମାନେ BSc ଇନ୍ ଫିଜିଓଥେରାପିରେ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଫିଜିଓଥେରାପିରେ କରିଛନ୍ତି, ଏବଂ ତା ସହିତ ଆପଣମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଅକୁପେସନାଲ ଥେରାପିଷ୍ଟ ପାଇଁ, ଯଦି ଆପଣମାନେ BSc ଇନ୍ ଅକୁପେସନାଲ ଥେରାପିଷ୍ଟରେ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଅକୁପେସନାଲ ଥେରାପିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ହଷ୍ଟେଲ ୱାର୍ଡ଼େନ୍, ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଯଦି 3 ବର୍ଷର ଏକ୍ସପିରିଏନ୍ସ ଥିବ ଆପଣମାନଙ୍କର ୱାର୍ଡ଼େନ୍ କିମ୍ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟରେ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି ଆପଣଙ୍କର ଯେଉଁ ରହିଛି ଫିଜିଓଥେରାପିଷ୍ଟ କିମ୍ବା ଅର୍ଥୋପେଡିଷ୍ଟ ପାଇଁ ଆପଣମାନଙ୍କର, ଯଦି ଆପଣମାନେ ସିମ୍ପଲି ଦଶମଟିଏ ପାସ୍ କରିଛନ୍ତି, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କରିଛନ୍ତି ଫିଜିଓଥେରାପିଷ୍ଟରେ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା'ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମୋଡ଼୍ ଅଫ୍ ସିଲେକ୍ସନ୍, ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିଛି, ତା'ପରେ କ୍ୱାଲିଫିକେସନ୍ରେ ଆପଣଙ୍କର 10% ରହିଛି, ଏବଂ ଡିଜାରେବୁଲ୍ ଏକ୍ସପିରିଏନ୍ସରେ ମଧ୍ୟ ଆପଣଙ୍କର 10% ରହିଛି। ତା'ପରେ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ସମ୍ପୂର୍ଣ୍ଣ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍କୁ ଆପଣମାନଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି 30 ଦିନ ମଧ୍ୟରେ ଆପଣମାନଙ୍କୁ ପଠାଇବା ଦରକାର। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ, ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।